ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଆଜି ଆପଣଙ୍କୁ ଏମିତି କିଛି କଥା କହିବି, ଯୋଉଟାକି ଆପଣଙ୍କୁ ବହୁତ କିଛି ଜରୁରୀ ଏବଂ ଏଇଟା ଗୋଟେ ଟେକ୍ନିକାଲ ଟିପ୍ସ ଭାବରେ ଆପଣ ନେଇପାରିବେ। ପ୍ରଥମତଃ, ଆପଣ ଯେତେବେଳେ ଘର କରୁଛନ୍ତି, ଘର କରିବା ଆଗରୁ ଆମକୁ କ'ଣ କ'ଣ ଜିନିଷ ଫଲୋ କରିବାକୁ ପଡ଼ିବ, ଆସନ୍ତୁ ଆଜି ଆମେ ସେ ବିଷୟରେ। ଫାଷ୍ଟ, ଆପଣ ଯେତେବେଳେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଜାଗାକୁ ଭଲ ଭାବେ ସଫା କରିଦିଅନ୍ତୁ। ଜାଗା ସଫା କରିସାରିଲା ପରେ ଜଣେ ସିଭିଲ୍ ଇଞ୍ଜିନିୟରକୁ କିମ୍ବା ଡିଜାଇନରକୁ ଡାକିକି ଆପଣ ପ୍ଲଟ୍ର ମାପ କରିଦିଅନ୍ତୁ। ଆସନ୍ତୁ ଦେଖିବେ। ଯେତେବେଳେ ବି ଆପଣ ମାପ କରୁଛନ୍ତି, ଆପଣଙ୍କର ପାଚେରୀ ଭିତରୁ ତାଙ୍କୁ ମାପ ଦିଅନ୍ତୁ, ଯାହାଫଳରେ କି ସିଏ ସଠିକ୍ ମାପର ଅନୁସାରେ କରିପାରିବେ। କାହିଁକିନା ଆମର ଭୁଲ ହୁଏ, ଆମେ ବାଉଣ୍ଡ୍ରି ବାହାରୁ ବାହାରୁ ଆମ ମାପ ଦେଇଥାଉ। କାହିଁକି ଘର ଆମର ବାଉଣ୍ଡ୍ରି ଭିତରୁ ହିଁ କନଷ୍ଟ୍ରକ୍ସନ୍ ହେଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ ତାଙ୍କୁ ମାପ ଦେଉଛନ୍ତି, ବାଉଣ୍ଡ୍ରି ଭିତରୁ ଡାକିକି ଆଉ ଜାଗା ଦେଖିକି ତାଙ୍କୁ ମାପ ଦେଇଥାନ୍ତି। ପ୍ଲାନ୍ ହେଇସାରିଲା ପରେ ଆପଣମାନେ ଗୋଟେ ଭଲ ମୁହୂର୍ତ୍ତ କିମ୍ବା ଭଲ ଟାଇମ୍ ଦେଖିକି ଆମେ କ'ଣ କରିଥାଉ, ଜାଗାରେ ପୂଜା କରିଥାଉ, ଯାହାକୁ ଆମେ ବାସ୍ତୁ ପୂଜା କହିଥାଉ କି ପୂଜା ବି କହିଥାଉ, ଭୂମି ପୂଜା ବି କହିଥାଉ। ଯାହା ହେବା ଦ୍ୱାରା ଆପଣଙ୍କର ଗୋଟେ ପଜିଟିଭ୍ ଏନର୍ଜି, ଆମେ ମାନୁଛେ ଗୋଟେ ପଜିଟିଭ୍ ଏନର୍ଜି ଆମ ଫିଲ୍ଡରେ କ୍ରିଏଟ୍ ହେଲା। ସେଥିପାଇଁ ଆମେ କ'ଣ କରିଥାଉ, ଆମ ପ୍ଲଟ୍କୁ ସଫା ହେଇଯାଇଥିବା ଦ୍ୱାରା ଆମେ ଭଲ ଭାବରେ ପୂଜା କରିପାରିଥାଉ। ପୂଜା କରିସାରିଲା ପରେ ଆମର ପ୍ରଥମତଃ ତିନିଟି ଜିନିଷ ଆମକୁ ଦରକାର: ପାଣି, ଇଲେକ୍ଟ୍ରି ଆଉ ଆମର ଆଉଟ୍ ହାଉସ୍। ତା ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ଭୂମି ପୂଜା ଯେତେବେଳେ ସରିଯାଇଥାଏ, ସେତେବେଳେ ଚିନ୍ତା ଆସେ ପାଣି, ଆମେ କେଉଁ ଦିଗରେ ପାଣି କରିବା। ଆଗରୁ ବି କହିଥିଲି, ଆପଣ ବୋରିଂ କଲା ବେଳକୁ ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ କରିବା ଦରକାର। ଯେତେବେଳେ ବି ଆପଣ ବୋରିଂ କରୁଛନ୍ତି, ସେତେବେଳେ ଆପଣ ପାଖ ଡିଲରକୁ ଦିଅନ୍ତୁ। ଯେଉଁମାନେ ବୋର୍ କରିଛନ୍ତି, ସେମାନେ ଆପଣଙ୍କର ସାଇଟ୍ ଜିଓଗ୍ରାଫିକାଲ ଅନୁସାରେ ସେମାନେ ଜାଣିଥାନ୍ତି କେତେ ଫୁଟରେ ପାଣି ଆସେ, କ'ଣ ହୁଏ। ଆଉ ଗୋଟେ କଥା ଆସିଲା ଆପଣଙ୍କର ଲାଇନ୍ କଥା। ଦେଖୁଥିବେ, ସେପଟେ ଗୋଟେ ପ୍ଲଟ୍ କାମ ଚାଲିଛି, ସେଠି ଲାଇନ୍ ଯାଇନାହିଁ। ଲାଇନ୍ ଯେତେବେଳେ ନ ଯାଇଛି, ତାର କ'ଣ କରିବାକୁ ପଡ଼େ? ଆପଣ ଟେମ୍ପୋରାରୀ ଲାଇନ୍ ଆପଣଙ୍କୁ କାଢ଼ିବେ। ଟେମ୍ପୋରାରୀ ଲାଇନ୍ ପାଇଁ କ'ଣ କରାଯାଏ ନା, ଆପଣ ଆଉଟ୍ ହାଉସ୍ ଦରକାର। ସେମାନେ କହିବେ ଆପଣଙ୍କର ଆଉଟ୍ ହାଉସ୍ ଆର୍ଥିଂ କରିବାକୁ ପଡ଼େ। ସେତେବେଳେ ଟେମ୍ପୋରାରୀ ଲାଇନ୍ ଆପଣ ଆଣୁଛନ୍ତି, ସେତେବେଳେ ଆପଣଙ୍କର ପାଖର ଇଲେକ୍ଟ୍ରିକ୍ ଅଫିସ୍, ଟିପିସିଏଲ୍ ଅଫିସକୁ ଯାଇକି ଆପଣ ଟେମ୍ପୋରାରୀ ଫର୍ମ ଦେଇକି ଆପଣଙ୍କୁ ଲାଇନ୍ ଆଣିପାରିବେ। ସେମାନେ ଲାଇନ୍ ଚାର୍ଜ କଲା ପରେ ଯାଇକି ଆପଣଙ୍କୁ ଟେମ୍ପୋରାରୀ ଲାଇନ୍ ଚାର୍ଜ ହେଇଗଲା ଆଉଟ୍ ହାଉସ୍। ଆସନ୍ତୁ ଦେଖିବା, ଆଉଟ୍ ହାଉସ୍ଟାକୁ କେମିତି କ'ଣ କରନ୍ତି, କୋଉ ପାଖରେ କଲେ ଆପଣଙ୍କୁ ସୁବିଧା ହେବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ଗୋଟେ ପ୍ଲଟ୍ ଆମର କାମ ଚାଲିଛି। ଯେହେତୁ ସେଠି ପ୍ଲଟ୍ କାମ ଚାଲିଛି, ଆମେ ଏଠି ଆଉଟ୍ ହାଉସ୍ ନିର୍ମାଣ କରୁଛୁ। ପ୍ରଥମ ଆଉଟ୍ ହାଉସ୍ ବିଭିନ୍ନ ପ୍ରକାର ଲୋକ କରିଥାନ୍ତି। କିଏ ଟେମ୍ପୋରାରୀ ସେଡ୍ ଦେଇ କରିଥାନ୍ତି, କିଏ ଇଟାରେ କରିଥାନ୍ତି। ଏବେ ଇଟାର କନଷ୍ଟ୍ରକ୍ସନ୍ ଚାଲିଛି। ଯେତେବେଳେ ଆଉଟ୍ ହାଉସ୍ ଆପଣ କରୁଛନ୍ତି, ସେତେବେଳେ କମ୍ ବାଲି ମସଲାରେ ଆପଣ ତାକୁ ଘରଟେ କରିବା ଦରକାର, କାହିଁକିନା ସେଟା ଟେମ୍ପୋରାରୀ ହାଉସ୍। ଯାହା ପାଖରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେତେବେଳେ ସାଇଟ୍ ପ୍ଲଟ୍ରେ ଆପଣ କରୁଛନ୍ତି, ସାଇଟ୍ ପ୍ଲଟ୍ ଓନରଠୁ ଆପଣ ପରମିସନ୍ ନେଇଯିବା ଦରକାର, ଯାହାଫଳରେ କି କେତେବେଳେ ଆପଣଙ୍କର କନଫ୍ଲିକ୍ଟ ହେବନି। ଏମିତି ଆପଣଙ୍କୁ ଆଜି ଦେଲି ଟେକ୍ନିକାଲ ଟିପ୍ସ। ଯଦି ଆପଣଙ୍କୁ ଏମିତି ନୂଆ ନୂଆ ଟିପ୍ସ ଜାଣିବାକୁ ପସନ୍ଦ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।